ଅଭାବର କରାଳ ଛାୟା ତଳେ ସୁମତିଙ୍କ ପରିବାର। କନ୍ଧମାଳ ମଣିଷ ସମାଜ ଭିତରେ ଗରିବ ବିଧବା ମହିଳା ଏକମାତ୍ର ଅସହାୟ, ଯିଏ ନିଜର ଅଧିକାର ପାଇଁ ସଂଗ୍ରାମ କରିପାରେ ନାହିଁ। ସେମାନଙ୍କ ପାଇଁ ଗ୍ରାମବାସୀ ଏବଂ ସମାଜସେବୀମାନେ ଆବଶ୍ୟକୀୟ ଉଦ୍ୟମ କରିଥାନ୍ତି। ବାସ୍ତବରେ ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ରାଜନେତା ଓ ଲୋକପ୍ରତିନିଧିଙ୍କ ଲୁହରେ କେତେ ଆନ୍ତରିକତା ଅଛି, ତାହା ଏକ ଜୀବନ୍ତ ଉଦାହରଣ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କ ନୂଆଗାଁ ବ୍ଲକ ଅଧୀନସ୍ଥ ବଣ୍ଡଗୁଡ଼ା ପଞ୍ଚାୟତର କାଣିବିଡ଼ିକା ଗ୍ରାମର ସୁମତି ପ୍ରଧାନ, ସ୍ୱାମୀ ସ୍ୱର୍ଗତ ନାରାୟଣ ପ୍ରଧାନ। ପରିବାର କହିଲେ ପୁଅ ଅନୁଭବ ପ୍ରଧାନ ବୟସ 16, ଝିଅ ସ୍ୱର୍ଣ୍ଣମୟୀ ପ୍ରଧାନ ବୟସ 10। ସ୍ୱାମୀଙ୍କ ଦେହାନ୍ତ ପରେ ଅଭାବ ଅନାଟନ ମଧ୍ୟରେ ତେଲ ଲୁଣର ସଂସାରକୁ ଚଳାଇଥାନ୍ତି ସୁମତି। ସେ ମଧ୍ୟ ସ୍ୱପ୍ନ ଦେଖିଛନ୍ତି ପୁଅ ଝିଅକୁ ପାଠ ପଢ଼ାଇ ମଣିଷ କରିବି, ଭଲ ଘର ଖଣ୍ଡେ କରି ପିଲାମାନଙ୍କ ମୁହଁରେ ହସ ଫୁଟାଇବି। ଏହିଭଳି ପରିସ୍ଥିତିରେ ବାଧକ ସାଜିଛି ଅର୍ଥ ଏବଂ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ଅଣଦେଖା। ବାସଗୃହ କହିଲେ ଗୋଟିଏ ବଖରା ବିଶିଷ୍ଟ ଝାଟିମାଟି ଘରେ ଚଳୁଛନ୍ତି ତିନି ପ୍ରାଣୀ। ସରକାରଙ୍କ ତରଫରୁ ଘର ଖଣ୍ଡେ ସହାୟତା ମିଳିବ ବୋଲି ପଞ୍ଚାୟତଠାରୁ କ ନୂଆଗାଁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପଞ୍ଚାୟତରେ ଦୁଇ ଥର ଦେଇଥିଲେ ଆଉ ବ୍ଲକରେ ଥରେ ଦେଇଛି, କିଛି ନାହିଁ, ଖାଲି ଫର୍ମ ପକେଇଛ। ତାପରେ ଗାଁରେ ବି ଏମିତି ମାନେ ପରିଶ୍ରମା କରୁଛନ୍ତି, ସେଇଠି ବି କେତେ ଥର ନାଁ ଦିଆ ହେଇଛି, କିନ୍ତୁ ଆମର ବାହାରୁନି। ଆଉ ଯେଉଁ ଲୋକମାନଙ୍କର ସୁବିଧାରେ ଅଛନ୍ତି ସେମିତି ଲୋକମାନଙ୍କର ନାଁ ବାହାରୁଛି, କିନ୍ତୁ ଆମର ଅସୁବିଧା ଲୋକକୁ ଗାଁ ଲୋକ କିଏ ବି ଦେଖୁନାହାନ୍ତି। ଆଉ ସାର୍ ସରପଞ୍ଚକୁ ବି ମୁଁ କେତେ ଥର କହିଲେଣି ଯେ ସେ କହୁଛନ୍ତି ଆଉ ତମର ତ ଘର ଲିଷ୍ଟ କିଛି ନାହିଁ ବୋଲି। ଆମେ ତ ବାହାରୁ ଆସିକି ଏଇଠି ନାହିଁ ନା, ଆମେ ତ କେବେରୁ ଏଇଠି ଅଛୁ, କିନ୍ତୁ ଆମର କାହିଁକି ହଉନି ନା? ଆମେ କୁଆଡ଼େ ବାହାରୁ ଆସିକି ଯଦି ଏଇଠି ଆମେ ଥାନ୍ତୁ ତାହେଲେ ସିନା ଆମର ନାଁ ବାହାରି ନଥାନ୍ତା। ଆମେ ତ ଏଇଠି କେବେଠୁ ଅଛନ୍ତି ନା ବୋଲେ ଆମର ଟୋଟାଲ ନାଁ ବାହାରୁନି ବୋଲେ କ'ଣ ପାଇଁ ସେମିତି ହେଉଛି ଆମେ ବି ସେଇଟା ଜାଣିପାରୁ। ବତା ଖାଲି ମିଳୁଛି କିଣିପିଡ଼ିକା ଗ୍ରାମର ୱାର୍ଡ ମେମ୍ବର ସସ୍ମିତା ପ୍ରଧାନ ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ ସୁମତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହାୟତା ନିମନ୍ତେ ବାରମ୍ବାର ପଞ୍ଚାୟତ ବୈଠକରେ ଉପସ୍ଥାପନା କଲେ ମଧ୍ୟ ତାଲିକାରେ ନାମ ନାହିଁ, ଏଣୁ ଘର ମିଳିବ ନାହିଁ ବୋଲି ସରପଞ୍ଚ କହୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁମତି ଭଳି ବିଧବା ଅସହାୟ ମହିଳାଙ୍କ ନାଁ ତାଲିକାରେ ଯୋଡ଼ିବ କିଏ? ସରକାର ସହାୟତା କହିଲେ ରେସନ କାର୍ଡରେ ମାସିକ 15 କେଜି ଚାଉଳ ଏବଂ ବିଧବା ଭତ୍ତା। ବିଧବା ପରେ ମାତୃମଙ୍ଗଳ ଯୋଜନାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ମିଳିନାହିଁ, ତେଣୁ ପ୍ରଶାସନ ଏହି ଅସହାୟ ପରିବାରକୁ ସହାୟତା ପ୍ରଦାନ କଲେ ପରିବାରବର୍ଗ ଉପକୃତ ହେବେ ବୋଲି କିଣିବିଡ଼ିକା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତାଙ୍କୁ ତ ନିହାତି ଦରକାର ବୋଲି କହୁଛନ୍ତି ସାର୍। ସେ କାଇଁ ସେଟା ତ ଫର୍ମ ଦେଲେ ତ ସେ ପକେଇ ଯାଉଛନ୍ତି, ତ କାଇଁ ଆଉ ସେଟା ହବନି କି ଆସୁନି? ସେ କହୁଛନ୍ତି ହବ ହବ ବୋଲି କହୁଛନ୍ତି କନ୍ଧମାଳରୁ। କିଶୋର ସାହୁଙ୍କ କ ନୂଆଗାଁରୁ ବେଣୁଧର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଟାଇମ୍ସ।